ग्रहण करिबा संगे संगे काल विलंब हेतु मु मोर बालिपिंड देउछि ग्रहण करू।
ସ୍ୱାମୀଙ୍କର ଛତୁପିଣ୍ଡ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମୋର ଏ ବାଲିପିଣ୍ଡ ଗ୍ରହଣ କରନ୍ତୁ। ଛତୁପିଣ୍ଡ ଆମକୁ ଜଣେଇଦେଲ ପୁଣି ଏଇଟା ମନ୍ତ୍ର ମୁଣ୍ଡ ସେ ପାଠ କରିବ।
ତୀର୍ଥବାସୀମାନେ ତୀର୍ଥବାସୀମାନେ ଯେତେବେଳେ ରୋଗ ବିଦାରଣ କରିବେ ତା ମଧ୍ୟରୁ ପବିତ୍ର ଜଳ ନିର୍ଗତ ହେବ। ସେଇ ପବିତ୍ର ଜଳକୁ ପାନ କରି ତୀର୍ଥବାସୀମାନେ
निजर तृष्णा निवारण करिवे व्यस्त हो नाही बुलकी मोर प्रणाम खनो मा मते दे विदा दियो Thank you.
¡Gracias!
ଦେଲେ ମୁକ କିଆରିରେ ଗତି ଗୁଡା ଗତି ହେଇ ଯାଇ ତ ଏକା ଥରେ ମୁ ଦୋହା ପଡୁନି ଆଉ ଜିଏ ଥରେ ମାଗିଛି ଦୁଇ ତିନି ଚାରି ଟଙ୍କା ଦେ ମାଗିକି ଦେଖ ହୋ କାଶୀ ବିଶ୍ୱନାଥ ଆମେ ଜାଣିନୁ ପକେଇ କଣ ଆସ ଲକ୍ଷ୍ମୀ ଆମ ଦକ୍ଷିଣା